ଆଜି ଆମର ଫିଷ୍ଟ ଥିଲା ବୋଲି ଆମର ମନ ନଥିଲା, ଆମେ ଶୋଇଥିଲୁ। ବର୍ତ୍ତମାନ ଆମକୁ ଆସିକି ଉଠେଇଲେ, ଆମେ ଫିଷ୍ଟିକି ବର୍ତ୍ତମାନ ବାହାରିବୁ। ଫିଷ୍ଟିକି ବାହାରିବା ପାଇଁ ବର୍ତ୍ତମାନ ଆମେ ଉଠିଲୁ। ଉଠିଲା ପରେ ଆମେ ବର୍ତ୍ତମାନ ଉଠିକି ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଯାଉଛୁ। ଡ୍ରେସ୍ ପିନ୍ଧିକି ଆମର ବାହାରିବୁ। ତଳେ ଆମର ପିଲା ଆସିକି ସବୁ ଛିଡ଼ା ହେଇଗଲେଣି ଫିଷ୍ଟିକି ଯିବା ପାଇଁ। ଆମେ ଏବେ ଡ୍ରେସ୍ ପିନ୍ଧିକି ବାହାରିଲୁ। ରୁମ୍ ତଳକୁ ଏବେ ଆମେ ଯାଉଛୁ। ଏବେ ରୁମ୍ ତଳକୁ ଆମେ ମିକା, ମୁଁ, ମୁନା ସବୁ ଯାଉଛୁ। ତଳକୁ ଯାଇକି ରୁମ୍ରେ ପହଞ୍ଚିଲା ପରେ ଏବେ ଆମର ଏଇଠୁ 2 କିଲୋମିଟର ଫିଷ୍ଟର ଜାଗା। ଏବେ ଆମେ ସମସ୍ତେ ଆସିକି ଅଧା ବାଟରେ ପହଞ୍ଚି ଗଲାଣୁ। ଅଧା ବାଟରେ ପହଞ୍ଚିକି ବର୍ତ୍ତମାନ ଫିଷ୍ଟିକି ଯାଉଛୁ। ଫିଷ୍ଟିକି ସବୁ ସାମାନ, ସମସ୍ତେ ପାଣି ବୋଟଲ, ସବୁ ସାମାନ ଧରିକି ଆସିଛନ୍ତି। ଏବେ ପଇସା ପକେଇକି ଆମେ ପଇସା ବର୍ତ୍ତମାନ ସମସ୍ତେ ଦେଇଦେଲୁ। ପଇସା ଦେଇକି ଏବେ ଚାଲିଲୁ କିଣାକିଣି ପାଇଁ। କିଣାକିଣି ପାଇଁ ଯିବା ଭିତରେ ଆମର ସବୁ ସାଙ୍ଗମାନେ ଚୁଲି ବ୍ୟବସ୍ଥା କରୁଛନ୍ତି। ଏବେ କିଣାକିଣି ଆମର ଆରମ୍ଭ ହେଲା। ଇଏ ଚିକେନ୍ ଖାଇବା ପାଇଁ ପ୍ଲେଟ୍ ଆମେ କିଣିଲୁ। ଏଠି ଚିକେନ୍ ଖାଇବା ପାଇଁ ପ୍ଲେଟ୍ କିଣିଲା ପରେ ବର୍ତ୍ତମାନ ଆମେ ବିଲ୍ କଲୁ। ବିଲ୍ କଲା ପରେ ଆମର ସବୁ ଏଠି ବିଲ୍ ଦିଆ ହେଇଗଲା। ଏଠି ପେମେଣ୍ଟ ନାହିଁ, ଏଠି କ୍ୟାସ୍ ନାହିଁ, ଟୋଟାଲ୍ କାର୍ଡ଼ରେ ସବୁ କାମ ହେଉଛି। କାର୍ଡ଼ରେ ସବୁ କାମ ସରିଲା ପରେ ଏବେ ବର୍ତ୍ତମାନ ଆମେ ପୁଣି ଥରେ ବାହାରିଲୁ। ଆମର ପିଲା ଚୁଲି ଖୋଳାଖୋଳି କରିକି ସବୁ ରେଡ଼ି କଲେଣି। ଏଠି ସବୁ ମସଲା ମସଲି, ଏ ଦୋକାନରେ ସବୁ କିଛି ଭେରାଇଟିର ସବୁ ସାମାନ ମିଳୁଛି ଏଠି। ଏଠି ଆମର ବର୍ତ୍ତମାନ ଆମେ କାମ ସରିଲା, ଆମେ ବାହାରିଲୁ। ବାହାରିଲା ପରେ ଆମର ଏଠି ଚିକେନ୍ କଟା ଆରମ୍ଭ ହେଲା। ଚିକେନ୍ କଟା ଆରମ୍ଭ ହେଲା, ଏପଟେ ଆମର ସାଲଡ଼ କଟା ଚାଲିଛି। ସାଲଡ଼ କଟା ଚାଲିଲା ପରେ ଏପଟେ ସମସ୍ତେ ଯାଝା କାମରେ ସିଏ ବ୍ୟସ୍ତ ଅଛନ୍ତି। ମୁନା ଥଣ୍ଡା ଧରିକି ବୁଲୁଛି। ଆମେ ସବୁ ଏଇଠି ଆସିକି ପହଞ୍ଚିଗଲା ପରେ ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ମୁଁ ଏବେ କାଠ ଧରିକି ଆସିଲି। କାଠ ଧରିକି ଆସିକି ପହଞ୍ଚିଲା ପରେ ସଙ୍ଗାତେ ଆମର ଥଣ୍ଡା ପିଉଛନ୍ତି। ଥଣ୍ଡା ପିଇଲା ପରେ ଆମର ସବୁ ପରିବା କିଏ କାଟୁଛି, କିଏ ଆଳୁ ଧୋଉଛି, କିଏ ପାଣି ବଢ଼ଉଛି, ଏମିତି ସବୁ ଚାଲିଛି। ଚାଲିଲା ପରେ ଆମର ମିକା ଟିକେ ଡ୍ୟାନ୍ସ କରିଦେଉଛି। ମିକା ଡ୍ୟାନ୍ସ କଲା ପରେ ବର୍ତ୍ତମାନ ଆମର ଆଉ ଦୁଇ ଜଣ ସାଙ୍ଗ ଥିଲେ, ଆସୁଛନ୍ତି। ଏବେ ସବୁ ଭାତ ବସିଛି, ରୋଷେଇ ଚାଲିଛି। ରୋଷେଇ ଚାଲିଲା ପରେ ମୁଁ ଟିକେ ଅଦା ରସୁଣ କୁଟିଦେଲି। ଅଦା ରସୁଣ କୁଟିଲା ପରେ ବର୍ତ୍ତମାନ ଆମର ଅନ୍ୟ ସାଙ୍ଗମାନେ ସବୁ କାମ ବ୍ୟସ୍ତରେ ଅଛନ୍ତି। ସବୁ ମିଶିକି ଆଜି ଫିଷ୍ଟର ଉପଭୋଗ କରୁଛନ୍ତି, ସବୁ ବସିଛନ୍ତି। ଦେଖନ୍ତୁ, ଏବେ ଚିକେନ୍ ପଡ଼ିଲା। ଭାତ ଆମର ରେଡ଼ି ହେଇଗଲା। ଚିକେନ୍ ବର୍ତ୍ତମାନ ଆମର ପଡ଼ିଲା। ଚିକେନ୍ ରୋଷେଇ ଚାଲିଲା। ଭାତଟା ଟିକେ ନଷ୍ଟ ହେଇଯାଇଥିବାରୁ ଆମର ରୁଟି ପ୍ରୋଗ୍ରାମ୍ ଅଛି। ରୁଟି ଏଠି ତ ଆମେ କରିପାରିବୁନି, ରୁଟି କିଣିକି ଆଣିବାକୁ ପଡ଼ିବ। ରୁଟି କିଣିବାକୁ ଆମର ସାଙ୍ଗମାନେ ପୁଣି ଯାଇଛନ୍ତି। ଏବେ ଚିକେନ୍ ଆମର ରେଡ଼ି। ରୁଟି ବି ଏବେ ପଲିଥିନ୍ ଖୋଲାଯିବ। ଏଇଠି ଏବେ ରୁଟି ବି ଅଛି, ଯାହା ଇଚ୍ଛା ରୁଟି ଖାଇବେ। ଭାତ ବି ଅଛି। ନେକ୍ସଟ ଏବେ ଭାତ ଆସିବ, ଭାତ ବି ଦେଖିବେ। ଭାତ ଆସିବ, ଏବେ ରୁଟି ଚାଲିଛି। ଏଇଠି ଇଏ ବି ବାଲ୍ଟିଟେ ଭାତ ଆମର କରିଛୁ, କିନ୍ତୁ ଭାତ ଖରାପ ହୋଇଯାଇଛି। ଭାତ ଖରାପ ହୋଇଯାଇଛି। ଏଠି ସବୁ ଆମର ପ୍ଲେଟ୍ ଫ୍ଲେଟ୍ ପକେଇକି ତଳେ ସବୁ ସାମାନ ସାଇଡ଼୍ କରିକି ବସିକି ଖାଇବା ପାଇଁ ବ୍ୟବସ୍ଥା କରାଗଲା। ବ୍ୟବସ୍ଥା କରିକି ଏବେ ବର୍ତ୍ତମାନ ସବୁ ଯିଏ ଯୁଆଡ଼େ ବସିକି ସବୁ ବାଢ଼ାବାଢ଼ି ପାଇଁ ଲାଗି ପଡ଼ିଛନ୍ତି। କିଏ ତଳେ ପେପର ପକେଇକି ବସୁଛି, କିଏ ଚପଲ ପକେଇକି ବସୁଛି। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି ଖାଇବା ପାଇଁ। ସମସ୍ତଙ୍କୁ ବି ଭୋକ ଲାଗିଲାଣି। ଭୋକ ଲାଗିଲା ପରେ ବର୍ତ୍ତମାନ ଖାଇବା ଆମର ଆରମ୍ଭ ହେଲା। ମୁଁ ଖାଇ ଚାଲିଲି। ପୁରା ଚିକେନଟା ମସ୍ତ ହେଇଛି ଆଜି। ମସ୍ତ ହେଇକି ପୁରା ନାଙ୍ଘା ଲାଗୁଛି। ଇଏ ସେପଟେ ସଙ୍ଗାତେ ବସିଛନ୍ତି, ମିକା ବସିଛି, ସିଲୁ ବସିଛି, ସବୁ ଖାଇବାରେ ବ୍ୟସ୍ତ। ସଙ୍ଗାତେ ଏଇନେ ବଡ଼ ଆଁ କରିକି ଖାଇବେ ଆଜି ଭଲ ହେଇଛି ବୋଲି। ତାପରେ ମିକା ବି ବଡ଼ ଆଁ କଲା ଖାଇବ ବୋଲି। ତାପରେ ଆଉ ସମସ୍ତେ ବି ଖାଇ ବସିଛନ୍ତି। ସେପଟେ ଯୋଗୀ ମାମୁଁ, ଏପଟେ ଆମ ସଡ଼ୁ, ସେପଟେ ସାହୁ ବାବୁ, ସମସ୍ତେ ବସିକି ବର୍ତ୍ତମାନ ଖାଇବାର ଉପଭୋଗ କରୁଛନ୍ତି। ଖାଇବାଟା ଆଜି ବହୁତ ଭଲ ହେଇଛି। ସଡ଼ୁ ବି ଆମର ଆଁ କରିକି ଖାଇଲେ। ମୁନା ବି ଆମର ବଡ଼ ଆଁ କରିକି ଖାଇଲା। ସେପଟେ ଆମର ସ୍ୱାଧୀନ ଭାଇ ବି ବଡ଼ ଆଁ କରିକି ଏବେ ବର୍ତ୍ତମାନ ଖାଇବାକୁ ରେଡ଼ି ହେଉଛନ୍ତି। ଚିକେନଟାକୁ ଧରିଲେ, ବର୍ତ୍ତମାନ ପାଟିରେ ପୁରେଇଲେ, ଖାଇ ଚାଲିଲେ ତାଙ୍କେ। ସାହୁ ବାବୁ ବି ଆମର ଖାଇବାକୁ ରେଡ଼ି ହେଉଛନ୍ତି। ସିଏ ବି ଖାଇ ଚାଲିଛନ୍ତି। କିଏ କାହାକୁ ଅନେଇ ନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ।